ରାବଣକୁ ଆମେ ସବୁ ଦଶହରାରେ ପୋଡୁଛୁ ବା ଜଳାଉଛୁ। କଣ ଆମେ ସେତିକି ସାମର୍ଥ୍ୟବାନ ଯେ ଆମେ ରାବଣକୁ ଜଳାଇବା? ରାବଣ ସେ ଯୁଗରେ ରାମଙ୍କ ଆଗରେ ଆସିଗଲେ। ନଚେତ୍ ଯଦି ଆମେ ରାବଣକୁ ଏଇ ଯୁଗରେ ଯଦି ରାବଣ ଜନ୍ମ ନେଇଥାନ୍ତା କି ରାବଣର ରୂପ ଥାନ୍ତା, ତ ସେ ସବୁଠାରୁ ବଡ଼ ଆଉ ଅଦ୍ଭୁତ ମହାପୁରୁଷ ରୂପରେ ଗଣା ହେଇଥାନ୍ତା। କିନ୍ତୁ ଆମେ ରାବଣର ଯାହା ଚିନ୍ତା କରିକି ଆମେ ତାକୁ ପୋଡୁଛୁ ବା ଯାହା ଜଳଉଛୁ, ସେ ଏକ ରାବଣର ଅପମାନ କଲା ଭଳି। ରାବଣର ଯୋଉ ମୁଣ୍ଡ ଅଛି, 10ଟା ମୁଣ୍ଡ, ସେ 10ଟା ମୁଣ୍ଡର ଭିନ୍ନ ଭିନ୍ନ ଅର୍ଥ ରହୁଛି। କିନ୍ତୁ ଆପଣ ଯଦି ଭାବିବେ ଶିବଙ୍କ ଆଗରେ ରାବଣ ଯାହା, କଣ ସୀତାଙ୍କ ଆଗରେ ସେୟା? ନା। ତ ଯିଏ ସବୁ ଭିନ୍ନ ଭିନ୍ନ ପ୍ରକାରର ଜାଗାରେ ଭିନ୍ନ ଭିନ୍ନ ରୂପ ଦେଖାଇଥାଏ, ସିଏ ହେଉଛି ରାବଣ। ଯାହାର ସତ୍ୟ ନାହିଁ, ସତ୍ୟତା ରୂପ ନାହିଁ, ସତ୍ୟ ରୂପ ନାହିଁ, ସିଏ ହେଉଛି ରାବଣର 10ଟା ଶିରର ବା 10ଟା ମୁଣ୍ଡର ଅର୍ଥ। କିନ୍ତୁ ଆମେ ଏବେ ଯେଉଁ ଉଲ୍ଲାସପୂର୍ଣ୍ଣ ଆଉ ପ୍ରଫୁଲ୍ଲିତ ହେଇକି ରାବଣକୁ ଜଳାଉଛେ ଆଉ ବାଣ ଫୁଟାଉଛେ, ହସୁଛେ, ଖେଳୁଛେ, ଏସବୁ କିଛି ବି ରାବଣର ନା ଆମର ମନର ନା ଆମ ବିକାରର କିଛି ଚିନ୍ତା ପରିବର୍ତ୍ତନ କରିବ ନା କେବେ ବି କୌଣସି ବି ଲାଭଦାୟକ। ତ ଏକ ପ୍ରକାରର ସବୁ ପୌରାଣିକ ଅର୍ଥରେ ଯେକୌଣସି ବି ମହାନ ପୁରୁଷ ବା ଯେକୌଣସି ବି ଲୋକ ଆଉ ଯେକୌଣସି ବି ଚରିତ୍ରକୁ ଦର୍ଶାଯାଇଛି, ସେ ଏକ ପ୍ରକାର ସାଙ୍କେତିକ ଅର୍ଥ। ତ ଆପଣ ସବୁ ଅର୍ଥକୁ ବୁଝନ୍ତୁ, ତ ଆପଣ ଜୀବନରେ କେବେ ଆଗକୁ କିଛି ଭଲ ଅନୁଭୂତି କରିପାରିବେ, ଯେଉଁଥିରେ ଆପଣ ଜୀବନକୁ ଆପଣ ସାର୍ଥକ ବୋଲି ମାନିବେ। ଆପଣ ଇଏ ଛୋଟ ପରିହାସ କଲା ଭଳି କାର୍ଯ୍ୟ କରନ୍ତୁ ନାହିଁ, ଯେଉଁଥିରେ ଆପଣଙ୍କର ନିଜର ମାନବିକ ଚିନ୍ତାଧାରା ଏବଂ ସତ୍ ଚିନ୍ତାରୁ ଆପଣ ବଞ୍ଚିତ ରହିବେ। ଧନ୍ୟବାଦ।